ଜୟ ଜଗନ୍ନାଥ। ପିଲାମାନେ, ଆଗକୁ ଓଡ଼ିଆ ଏକ୍ଜାମ୍ ଆସୁଛି, ତ ମୁଁ ଏକ ଇମ୍ପୋର୍ଟାଣ୍ଟ ଏସେ ନେଇକି ଆସିଛି, ଯାହାକି ତୁମ ପାଇଁ ବହୁତ ଦରକାରୀ ହେବ। ବିଷୟ ହେଉଛି ଟେଲିଭିଜନ ଆମ ସମାଜ ପାଇଁ ଆଶୀର୍ବାଦ ନା ଅଭିଶାପ। ଉପକ୍ରମ। ବିଂଶ ଶତକ ଥିଲା ବିଜ୍ଞାନର ଶତାବ୍ଦୀ। ଏହି ଶତାବ୍ଦୀରେ ମଣିଷ ବହୁ ବୈଜ୍ଞାନିକ ଉଦ୍ଭାବନ ଓ ଆବିଷ୍କାର କରିଛି। ମଣିଷର କୌତୂହଳୀ ମନ ନିରନ୍ତର ଗବେଷଣା ଚଳାଇ ଆସିଛି। ନିଜର ସୁଖ ସୁବିଧା ଲାଗି ସେ ନାନାବିଧ ଯନ୍ତ୍ର ତିଆରି କରି ଚାଲିଛି। ଦୂରକୁ ସମ୍ବାଦ ପଠାଇବା ଲକ୍ଷ୍ୟରେ ଗ୍ରାହାମ ବେଲ୍ ଟେଲିଫୋନ୍ ଉଦ୍ଭାବନ କଲେ। ମର୍ସ ଆଣିଦେଲେ ଟେଲିଗ୍ରାଫ। ଏହି ଧାରାରେ ଗବେଷଣା ଚଳାଇ ମାର୍କୋନି ଜଗତକୁ ଦେଲେ ରେଡ଼ିଓ। ରେଡ଼ିଓ ଆମକୁ ଶୁଣେଇଲା ଦୂରସ୍ଥାନରୁ ଭାସି ଆସୁଥିବା ବାଦ୍ୟର ମଧୁର ଶବ୍ଦ, ଶୁଣେଇଲା ସଙ୍ଗୀତର ମଧୁର ଝଙ୍କାର। ରେଡ଼ିଓ ମାଧ୍ୟମରେ ଆମେ ଶୁଣିପାରିଲେ ଦେଶ ବିଦେଶର ଖବର। ନିଜର ସୃଷ୍ଟିରେ ଖୁସି ଥିବା ମଣିଷ ଏଥର ଭାବିଲା ଦୂରସ୍ଥାନର ସଙ୍ଗୀତଜ୍ଞ, ସମ୍ବାଦ ପାଠକ ପ୍ରଭୃତିଙ୍କ ଗଳା ଶୁଣିବା ସଙ୍ଗେ ସଙ୍ଗେ କେମିତି ଦେଖିବ ସେମାନଙ୍କ ରୂପକୁ। ଏହି ଆକାଂକ୍ଷାରୁ ଦୂରଦର୍ଶନ ବା ଟେଲିଭିଜନର କଳ୍ପନା ହେଲା। ଏବେ ଦେଖିବା ଟେଲିଭିଜନର ଉପକାର। ଟେଲିଭିଜନ ଦ୍ୱାରା ଆମେ କ'ଣ କ'ଣ ଉପକାର ପାଉ? ଟେଲିଭିଜନ ଆମର ବହୁ ଉପକାର କରେ। ଆମକୁ ଏହା ଦୂର ଦେଶରେ ଘଟୁଥିବା ଘଟଣାବଳୀର ଚାକ୍ଷୁଷ ରୂପ ଦେଖାଏ। 1999ରେ ଓଡ଼ିଶାରେ ମହାବାତ୍ୟା ହେଲା। ଦୂରଦର୍ଶନ ସେ ଭୟାବହ ଚିତ୍ରକୁ ଧରି ରଖିଲା, ଦେଶ ବିଦେଶରେ ଦେଖାଇଲା। ସାରା ପୃଥିବୀର ଜନତା ହାହାକାର କରି ଉଠିଲା। ସାହାଯ୍ୟ ଆସିଲା ଦେଶ ବିଦେଶରୁ। ସେମିତି ଗୁଜରାଟର ଭୂକମ୍ପ ଅଥବା ସେଠାରେ ଘଟିଥିବା ନରସଂହାର କଥା ବାଣ୍ଟି ଦେଇଛି ଟେଲିଭିଜନ। ଭୟାବହ ସୁନାମି, କାତାରାନିର ଧ୍ୱଂସଲୀଳା ଆମକୁ ଦେଖାଇଲା ଦୂରଦର୍ଶନ। ଦେଖାଇଲା ମଧ୍ୟ ଆଫଗାନିସ୍ତାନ ଓ ଇରାକରେ ଯୁଦ୍ଧର ଚିତ୍ର ଓ ବିଶ୍ୱ ବାଣିଜ୍ୟ କେନ୍ଦ୍ରର ଧ୍ୱଂସର ଛବି। ଦେଶର ପାର୍ଲାମେଣ୍ଟରେ ବିଭିନ୍ନ ଆଲୋଚନା ହୁଏ। ସେସବୁର ଚିତ୍ର ଆମକୁ ଦିଏ ଦୂରଦର୍ଶନ। ମହାଶୂନ୍ୟକୁ ଉତ୍କ୍ଷେପଣ କରାଯାଉଥିବା ଉପଗ୍ରହ, ମହାଶୂନ୍ୟ ଯାତ୍ରୀମାନଙ୍କ ଅଭିଯାନ, ଦେଶ ବିଦେଶରେ ଥିବା ବିଭିନ୍ନ ଦର୍ଶନୀୟ ସ୍ଥାନ, ଜୀବଜନ୍ତୁ, ଗଛଲତା ସମ୍ପର୍କିତ ଜ୍ଞାନ ଆମକୁ ବାଢ଼ି ଦିଏ ଟେଲିଭିଜନ। ଏଭଳି ଅନେକ ଜ୍ଞାନ ଆମକୁ ବାଢ଼ି ଦେଇ ଶିକ୍ଷାର ଜନପ୍ରିୟ ମାଧ୍ୟମ ରୂପେ କାମ କରେ ଟେଲିଭିଜନ। ଅଷ୍ଟ୍ରେଲିଆର ପିଲାଏ ଘରେ ରହି ପାଠ ପଢ଼ନ୍ତି। ସ୍କୁଲ କଲେଜରେ ଶିକ୍ଷକ ଶିକ୍ଷିକାମାନେ ଯେଉଁ ପାଠ ପଢ଼ାନ୍ତି, ସେଗୁଡ଼ିକ ଟେଲିଭାଇଜ୍ କରାଯାଏ। ଆଦର୍ଶ ଶିକ୍ଷକମାନେ ଯେଉଁ ପାଠ ପଢ଼ାନ୍ତି, ସେଗୁଡ଼ିକ ଟେଲିଭାଇଜ୍ କରାଯାଏ। ତେଣୁ ଆଦର୍ଶ ଶିକ୍ଷକମାନଙ୍କ ଉନ୍ନତ ଶିକ୍ଷାଦାନକୁ ସାଧାରଣ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ବଡ଼ ବଡ଼ ଅପରେସନ, ବିଭିନ୍ନ ପରୀକ୍ଷଣ ଟେଲିଭିଜନ ସାହାଯ୍ୟରେ ଡାକ୍ତରୀ ଓ ବିଜ୍ଞାନ ଛାତ୍ରଙ୍କ ପାଇଁ ଦୂରଦର୍ଶନରେ ପ୍ରସାରଣ କରାଯାଏ। କର୍ମକ୍ଳାନ୍ତ ମଣିଷ ଚାହେଁ ଟିକେ ଶାନ୍ତି। ଏହା ଯୋଗାଇ ଦିଏ ଟେଲିଭିଜନ ସଙ୍ଗୀତ, ନାଚ, ନାଟକ ପ୍ରଭୃତି ଆମୋଦଜନକ କାର୍ଯ୍ୟକ୍ରମ ମାଧ୍ୟମରେ। ଶିଳ୍ପୀ, ଲେଖକ, ନାଟ୍ୟକାରମାନଙ୍କ ବିଭିନ୍ନ କୃତିକୁ ବିପୁଳ ଜନତା ଆଗରେ ପରିବେଷଣ କରେ ଏହି ଦୂରଦର୍ଶନ। କୃଷି, ସ୍ୱାସ୍ଥ୍ୟସେବା, ନାଗରିକ ଦାୟିତ୍ୱ ସମ୍ପର୍କରେ ବହୁବିଧ କାର୍ଯ୍ୟକ୍ରମ ଦିଏ ଦୂରଦର୍ଶନ। ଦେଶର ବିଭିନ୍ନ ସମସ୍ୟା ସମ୍ପର୍କରେ ଜନନେତା, ଚିନ୍ତାନାୟକମାନଙ୍କ ଆଳାପ ଆଲୋଚନା, ମାର୍ଗଦର୍ଶନ ଚିତ୍ର ଏହା ଦେଶକୁ ଦିଏ। ନାଗରିକମାନଙ୍କ ମଧ୍ୟରେ ସୃଷ୍ଟି କରେ ସଚେତନତା ଓ ଦାୟିତ୍ୱବୋଧ। ଦେଶ ବିଦେଶର କ୍ରୀଡ଼ା ପ୍ରତିଯୋଗିତା, ନିର୍ବାଚନ ସମ୍ପର୍କିତ ବିଭିନ୍ନ ଚିତ୍ର ଓ ଆଲୋଚନା ଦେଖାଏ ଦୂରଦର୍ଶନ। ଏଭଳି ନାନା ଭାବରେ ଏହା ଅଗଣିତ ଲୋକର ଉପକାର କରେ। ନାନା ଭାବରେ ବ୍ୟବସାୟୀମାନଙ୍କ ନୂତନ ଉତ୍ପାଦ ମଧ୍ୟ କହେ। ଭ୍ରମଣ, ଦୁଃସାହସିକ କାର୍ଯ୍ୟାବଳୀ, ଦୁଃଖ ଦୁର୍ବିପାକ ଭଳି ଜୀବନର ପ୍ରାୟ ସମସ୍ତ କଥା କହେ ଦୂରଦର୍ଶନ। ମଣିଷର ବନ୍ଧୁଟିଏ ପରି ସୁଖରେ ଦୁଃଖରେ ମଣିଷକୁ ସାହାଯ୍ୟ କରେ। ଏବେ ଦେଖିବା ଅପକାର। ଟେଲିଭିଜନ ଦ୍ୱାରା ଆମର କ'ଣ କ'ଣ ଅପକାର ହୁଏ, ଖରାପ କ'ଣ କ'ଣ ଆମର ହୁଏ। ଦୁନିଆରେ କୌଣସି ବସ୍ତୁ ସମ୍ପୂର୍ଣ୍ଣ ଭଲ ବା ଖରାପ ହୋଇନପାରେ। ଦୂରଦର୍ଶନ ମଧ୍ୟ ସେହିପରି। ବହୁ ଲୋକ ଏହାକୁ ଇଡିୟଟ୍ ବକ୍ସ ବୋଲି କହନ୍ତି। ଦୂରଦର୍ଶନ ଲୋକଙ୍କୁ ନିଶାଗ୍ରସ୍ତ କରି ପକାଏ। ସେମାନେ ପ୍ରସାରିତ ବିଭିନ୍ନ ଧାରାବାହିକ ଦେଖିବାକୁ ପାଗଳ ହୋଇ ଉଠନ୍ତି। ଭାରତବର୍ଷରେ ମହାଭାରତ ଓ ରାମାୟଣ ପ୍ରସାରିତ ହେଉଥିବା ବେଳେ ଜନତା ସେହିଭଳି ପ୍ରଲୁବ୍ଧ ହୋଇ ଉଠୁଥିବା ଜଣାଯାଉଥିଲା। ସେ ସମୟରେ ଯାନବାହନ ଓ ସମସ୍ତ
କାମଦାମ ବନ୍ଦ ହୋଇଯାଉଥିଲା। ଛୋଟ ପିଲା ତ କାର୍ଟୁନ ଦେଖାରେ ଭୋକ ଶୋଷ ଭୁଲିଯାଆନ୍ତି। ଏଭଳି ଅବସ୍ଥା ହେଲେ ଲୋକମାନେ ନିଜ ନିଜ କର୍ତ୍ତବ୍ୟରେ ଢିଲା ମାରନ୍ତି। ପିଲାଏ ପାଠପଢ଼ାରେ ହେଳା କରନ୍ତି। ତେଣୁ ଦର୍ଶକ ଅଳସୁଆ ହୁଅନ୍ତି। କର୍ତ୍ତବ୍ୟରେ ଅବହେଳା କରି ସିଦ୍ଧିକୁ ହରାଇ ବସନ୍ତି। ସେଥିପାଇଁ ଲୋକେ ଟେଲିଭିଜନକୁ ଗାଳି ଦିଅନ୍ତି। ଟେଲିଭିଜନ ବାରମ୍ବାର ବହୁ ସମୟ ଧରି ଦେଖିଲେ ଆଖି ଉପରେ ସେ ଆଲୁଅର ଏକ କୁପ୍ରଭାବ ପଡ଼େ। ଏହା ଆଖିର ଶକ୍ତି ହ୍ରାସ କରାଏ ଓ ଦୃଷ୍ଟିର ଦୋଷ ଆଣେ। ତେଣୁ ଦୂରଦର୍ଶନ ଗାଳି ଖାଏ। ହେଲେ ବିଜ୍ଞମାନେ ସୁବିଚାରକମାନେ କହନ୍ତି, ଏଥିଯୋଗୁଁ କ'ଣ ଦୂରଦର୍ଶନକୁ ଦୋଷ ଦେଇ ହେବ? ଏବେ ଦେଖିବା 3rd ନମ୍ବର ପଏଣ୍ଟ, ଆଶୀର୍ବାଦ ନା ଅଭିଶାପ। ଆମେ ଏବେ ଦୂରଦର୍ଶନର ଦୁଇ ପାଖର ଚିତ୍ର ଦେଖିଲେ, ଅର୍ଥାତ୍ ଅପକାର ଓ ଉପକାର ଦେଖିଲେ। ଏହାର ବିଚାର କରିବା, ଏହା ଆମ ପାଇଁ ଆଶୀର୍ବାଦ ନା ଅଭିଶାପ? ଠିକ୍ ବିଚାର କଲେ ଦେଖିବା ଦୂରଦର୍ଶନର ନିଜର କିଛି ଦୋଷ ନାହିଁ। ଏହା ଏକ ଯନ୍ତ୍ର। ମଣିଷ ତାକୁ ଯେମିତି ଚଲେଇବ ସେ ସେମିତି ଚଳିବ। ଉଦାହରଣ, ଗୋଟିଏ ଛୁରୀରେ ମଣିଷ ମାରିବା ହୁଏ, ପୁଣି ସେମିତି ଛୁରୀରେ ରୋଗୀର ଅପରେସନ ହୁଏ। ଛୁରୀ ଏକ ମାଧ୍ୟମ। ତା'ର ବ୍ୟବହାରକାରୀର ବୁଦ୍ଧି କୌଶଳ ଉପରେ ଏହାର ସୁବ୍ୟବହାର ବା କୁବ୍ୟବହାର ନିର୍ଭର କରେ। ସେହି ପରିପ୍ରେକ୍ଷୀରେ ବିଚାର କଲେ ଦୂରଦର୍ଶନକୁ ଅଭିଶାପ କରିବା ଆଦୌ ଠିକ୍ ନୁହେଁ। ଏହା ମାନବ ସମାଜ ପାଇଁ ଏକ ଆଶୀର୍ବାଦ ବୋଲି ମନେ କରିବାର ଅଶେଷ କାରଣ ଅଛି। ଉପସଂହାର: ଦୂରଦର୍ଶନ କାର୍ଯ୍ୟକ୍ରମ ପ୍ରସାର ସମୟରେ ପ୍ରଡ୍ୟୁସରମାନେ ସାବଧାନ ହେବା ଦରକାର। ହିଂସା, ଘୃଣା, ମାନବିକତା ବିରୋଧୀ ସମ୍ପ୍ରଦାୟବାଦୀ କାର୍ଯ୍ୟକ୍ରମମାନ ଆଦୌ ପ୍ରସାରିତ ହେବା ଉଚିତ ନୁହେଁ। ଶିକ୍ଷା ଓ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟରେ ଯଥେଷ୍ଟ ଅନୁପାତ ରହିବ। ତାହାହେଲେ ଲୋକେ ନିରନ୍ତର ମନୋରଞ୍ଜନ କାର୍ଯ୍ୟ ପାଇଁ ପାଗଳାମି ପ୍ରକାଶ କରିବେ ନାହିଁ। ଠିକ୍ ଭାବରେ ବ୍ୟବହାର କରି ଜାଣିଲେ ଟେଲିଭିଜନ ଆମର ଅନ୍ତରଙ୍ଗ ବନ୍ଧୁ, ଦିଗ୍ଦର୍ଶକ ଓ ମନୋରଞ୍ଜନକାରୀ ଭାବରେ କାମ କରିବ। ଧନ୍ୟବାଦ।